ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଭଗବାନଙ୍କର ସୃଷ୍ଟିର ନିୟମର ଉଲ୍ଲଂଘନ ହୁଏ ନାହିଁ। ଏହି ସତ୍ୟତାରେ ଦୃଢ଼ ହୋଇ ଯେଉଁ ବ୍ୟକ୍ତି ଜୀବନ ନିର୍ବାହ କରନ୍ତି ସେମାନେ ମାନସିକ ସୁସ୍ଥତାକୁ ପ୍ରାପ୍ତ କରନ୍ତି। ତା ଛଡ଼ା ଅନ୍ୟ କୌଣସି ଉପାୟରେ ମନୁଷ୍ୟ ସ୍ଥିର ହୋଇ ରହି ପାରିବ ନାହିଁ। ଆମ ଜୀବନକୁ କିଏ କିଏ ଆସିବେ ଏହା ସମୟ ହିଁ ସ୍ଥିର କରିଥାଏ। ହେଲେ ହୃଦୟରେ କିଏ କିଏ ରହିବେ ଏହା ହୃଦୟ ହିଁ ସ୍ଥିର କରିଥାଏ। କିନ୍ତୁ ଜୀବନରେ କିଏ କିଏ ଆମକୁ ତାଙ୍କ ହୃଦୟରେ ରଖିବେ ଆମ ବ୍ୟବହାର ହିଁ ସ୍ଥିର କରିଥାଏ। ମଣିଷ ମାନଙ୍କର ସବୁଠୁ ବଡ଼ ଆଭୂଷଣ ହେଲା ଉତ୍ତମ ବ୍ୟବହାର। ଆଉ ଯଦି ଏହାକୁ ଆମେ ଅଭ୍ୟାସଗତ ଭାବେ ପରିଧାନ କରିବା ତାହେଲେ ତାର ମୂଲ୍ୟବୋଧତା ବଢ଼ିଯିବ। ଏହି ମୂଲ୍ୟବୋଧତା ଦ୍ୱାରା ଆମେ ଆମ ନିଜକୁ ନିଶ୍ଚୟ ସୌଭାଗ୍ୟଶାଳୀ କରିପାରିବା। ଜୀବନରେ ସବୁ ଜାଗାରେ ଟଙ୍କା କାମରେ ଆସେ ନାହିଁ। କିଛି ଜାଗାରେ କାହା ସହଯୋଗ ବି ବେଶୀ ଜରୁରୀ ହୋଇଥାଏ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ପ୍ରେମ ସ୍ନେହ ଦିଏ ଆଉ କିଏ ଅମାପ ଆଘାତ ଧୋକା ଦିଏ। ବାସ୍ତବରେ ଉଭୟକୁ କେବେ ଭୁଲି ହୁଏ ନାହିଁ। ପାଦ ଅଛି ମାନେ କଣ୍ଟା ତ ଫୁଟିବ କିନ୍ତୁ ଚାଲିବା ବନ୍ଦ ହେବ ନାହିଁ। କୌଣସି ଭଲ ଲୋକ ସହିତ ଧୈର୍ଯ୍ୟଠାରୁ ଅଧିକ ଖରାପ ବ୍ୟବହାର କରନ୍ତୁ ନାହିଁ। କାହିଁକି ନା ସବୁଠାରୁ ସୁନ୍ଦର କାଚ ଭାଙ୍ଗିଗଲେ ହତିଆରରେ ପରିଣତ ହୋଇଥାଏ।